5T ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନାଁରେ ମହାଘୋଟାଲା। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନର ହେବ ତଦନ୍ତ। ବିଜେଡି ସରକାରରେ ଏମିତି ଚାଲିଥିଲା ଯୋଜନା। କାର୍ଯ୍ୟାଦେଶ ନେଇ କିଛି ଜାଣୁନଥିଲେ ବିଭାଗୀୟ ସଚିବ। ଏବେ ଘୋଟାଲାକାରୀଙ୍କ ଉପରେ ପଡ଼ିବ ରବି ନାୟକଙ୍କ ଛାଟ। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ ଅନିୟମିତତାର ହେବ ଖୋଳତାଡ଼। 24 ମହାଲଢ଼େଇ ପୂର୍ବରୁ ବଡ଼ ଯୋଜନାର ଘୋଷଣା କରିଥିଲେ ବିଜେଡି ସରକାର। କହିଥିଲେ 5T ଅଧୀନସ୍ଥ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ରାଜ୍ୟର ଗ୍ରାମାଞ୍ଚଳରେ ଦୌଡ଼ିବ ବିକାଶ। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଯାଇଥିବା କୁହାଗଲା। ବିଭିନ୍ନ ପ୍ରକଳ୍ପରେ କାମ ପାଇଁ ଗାଁ ଗାଁରେ ଫଳକ ଲାଗିଲା, କିନ୍ତୁ ସାରା ରାଜ୍ୟରୁ ଆସିଲା ମାଳମାଳ ଅଭିଯୋଗ। କେଉଁଠି ଅଧା କାମ, କେଉଁଠି ପୁରୁଣା କାମ ନାଁରେ ବିଲ୍, ଆଉ କେଉଁଠି ଆଦୌ କାମ ନ ହୋଇ ବି ବିଲ୍ ଉଠିଲା। ଏବେ ସରକାର ବଦଳିବା ପରେ ଏହି ଯୋଜନାର ସତ ଆସୁଛି ସାମ୍ନାକୁ। ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଓଡ଼ିଶା ପ୍ରଦେଶରେ ଯେଉଁ ବି କାମ ହେଉଥିଲା ପଞ୍ଚାୟତର ଭିତରେ ଏବଂ ଅର୍ଥ ଦିଆଯାଇଥିଲା, ସେଟା ରାମ ଭରସାରେ ଚାଲୁଥିଲା। କିଏ କରୁଛି, କେତେ କାମ ହେଉଛି, ତାର କିଛି ନଥିଲା। ହଁ, ଆମେ ଯେତେ ବି ଅନିୟମିତତା ଅଛି ବିଭାଗର, ପ୍ରତ୍ୟେକ ଜିନିଷକୁ ଆମେ ଖୋଲତାଡ଼ କରିବୁ, ଆମେ ତାକୁ ଲୋକଲୋଚନକୁ ଆଣିବୁ। ଗଞ୍ଜାମ ଖଲିକୋଟ ଚିକିଲି ପଞ୍ଚାୟତର ଗୋପପୁର, ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 7.5 ଲକ୍ଷ ଟଙ୍କାର ଅଟକଳ ହୋଇଥିଲା, କିନ୍ତୁ କାମ ଆରମ୍ଭ ହେଲା ନାହିଁ। ସେମିତି ଡିମିରିଆ ପଞ୍ଚାୟତ ମା ଦୁର୍ଗା ମନ୍ଦିର ପାଖରେ ରୋଷେଇ ଘର ପାଇଁ 2.5 ଲକ୍ଷ ଓ ସାକିରି ଗାଁରେ ଗୋଷ୍ଠୀ କେନ୍ଦ୍ର ପାଇଁ 5 ଲକ୍ଷ ଟଙ୍କା ଅଟକଳ ହୋଇଥିଲା, ଏଠି କାମ ଅଧା ପନ୍ତରିଆ ହୋଇପଡ଼ିଲା। ମୟୂରଭଞ୍ଜ ଜିଲ୍ଲାର 404 ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦିଆଗଲା ଅନୁଦାନ ରାଶି, ଅନେକ ସ୍ଥାନରେ କେବଳ ଫଳକ ହିଁ ଲାଗିଲା। ଯୋଜନାର ଭବିଷ୍ୟତ କ'ଣ, ଏ ଭବିଷ୍ୟତ ଉପରେ ଜନସାଧାରଣଙ୍କର ପ୍ରଶ୍ନବାଚୀ ହୋଇଛି। ବହୁ ଜାଗାରେ ପ୍ରକଳ୍ପ ଉଦ୍ଘାଟନ ହୋଇଛି, ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନି, ସମାପ୍ତ ହୋଇନି ଏପର୍ଯ୍ୟନ୍ତ। ତେଣୁ ଏ ଯୋଜନାଟା ଗୋଟେ ପ୍ରହସନ ବୋଲି ଆଜି ଜନସାଧାରଣଙ୍କ ଭିତରେ ଆଲୋଚନା ହୋଇଛି। କେଉଁଠି ରଙ୍ଗ ମରା ହୋଇଛି ତ କେଉଁଠି ଫଳକଟା ଲାଗିଛି, କିନ୍ତୁ କାମ ହୋଇନାହିଁ। ତେଣୁ ଏ ସବୁ ଟଙ୍କା ଗଲା କୁଆଡ଼େ, ଏବଂ ଏ ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କିଏ ସେ ଭାଗିଦାରୀ, କିଏ ଅଛି, କିଏ ନେତାର ଭାଗିଦାରୀ ଅଛି, କିଏ କାର୍ଯ୍ୟକର୍ତ୍ତା ସେଥିରେ ଇନଭଲ୍ଭ ଥିଲା, କ'ଣ ପାଇଁ ଜନପ୍ରତିନିଧିଙ୍କୁ ସାମିଲ କରାଗଲାନି, ଇଏ ତଦନ୍ତ ସାପେକ୍ଷ। ବିଜେଡି ସରକାରରେ ଶୂନ୍ୟ ଶୂନ୍ୟ ଚାଲିଥିଲା ସବୁକିଛି। କାର୍ଯ୍ୟାଦେଶ ନେଇ ବିଭାଗୀୟ ସଚିବ ବି କିଛି ଜାଣୁନଥିଲେ, କିଛି ଯୋଜନା ନଥିଲା। ଯେଉଁମାନଙ୍କ ନାଁରେ କାର୍ଯ୍ୟାଦେଶ ଆସୁଥିଲା, କାର୍ଯ୍ୟକାରୀ କରୁଥିଲେ ବ୍ଲକ ଓ DRDA, ମନିଟରିଂ କରୁଥିଲା ତୃତୀୟ ମହଲା। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ହିସାବରେ ବଣ୍ଟାଗଲା। ଅଭିଯୋଗ, ଇଏ ବିକାଶମୂଳକ କାମ ପାଇଁ ନୁହେଁ, ନିର୍ବାଚନ ପୂର୍ବରୁ ଇଏ ଥିଲା ବିଜେଡି ନେତା ଓ କର୍ମୀଙ୍କ ପାଇଁ ଭୋଜି ଭାତ ଓ ଭେଟି। ଭାବିଥିଲେ ପୁଣି ଆସିବ ସରକାର, କିଏ କେତେ ଖାଇଲା କିଛି ଜଣାପଡ଼ିବନି, ସବୁ କିଛି ହୋଇଯିବ ରଫା ଦଫା। କିନ୍ତୁ ନିର୍ବାଚନରେ ଅଙ୍କ ବିଗିଡ଼ିଯିବା ପରେ ଘୋଟାଲାକାରୀଙ୍କ ଉପରେ ବାଜିବ ରବି ନାୟକଙ୍କ ଛାଟ। କିଛି ଯୋଜନା ନଥିଲା, କେବଳ ଥାର୍ଡ ଫ୍ଲୋର ମନିଟରିଂ କରୁଥିଲା DRDA ଏବଂ ବ୍ଲକ ହିଁ ତାକୁ କାର୍ଯ୍ୟକାରୀ କରୁଥିଲେ, କିନ୍ତୁ କିଏ କରୁଥିଲା, ସବୁ ଚେନ୍ ମାନଙ୍କ ନାଁରେ ୱାର୍କର ଅଛି, କେମିତି ହଉଥିଲା ଏ PR ଡିପାର୍ଟମେଣ୍ଟ ଦେଖିବା କଥା, କିନ୍ତୁ PR ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ କିଛି ଜାଣୁନାହାନ୍ତି, ମାନେ ରାମ ଭରସାରେ ସେ ଗୋଟେ ଚାଲୁଥିଲା। 24 ମହାଲଢ଼େଇରେ ବଡ଼ ପ୍ରସଙ୍ଗ ପାଲଟିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଘୋଟାଲା। ଗାଁ ଗାଁରେ ବିଜେଡି ମହାଦୁର୍ନୀତିର ପ୍ରଭାବ ପଡ଼ିଲା, ଆଉ ଲୋକସଭାରୁ ସଫା ହୋଇଯିବା ସହ ରାଜ୍ୟରେ କ୍ଷମତା ଚ୍ୟୁତ ହେଲା ନବୀନଙ୍କ 24 ବର୍ଷ ଧରି କ୍ଷମତା ଆସୀନ ଦଳ। ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।